ଦେଶରେ ଦୈନିକ ସଂକ୍ରମଣ ସାମାନ୍ୟ ବୃଦ୍ଧି ହୋଇଛି ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଚାରି ଦଶମିକ ଚାରି ଛଅ କୋଟିରେ ପହଞ୍ଚିଛି ଭାରତରେ ଶୁକ୍ରବାର ଦିନ ଆଠଟା ସୁଦ୍ଧା ସମଗ୍ର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ଦୁଇଶହ ତେୟାଳିଶ ନୂତନ କୋଭିଡ୍ ମାମଲା ସାମ୍ନାକୁ ଆସିଛି ଯାହାକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ଚାରି କୋଟି ଛୟାଳିଶ ଲକ୍ଷ ଅଠସ୍ତରୀ ହଜାର ଶହେ ଅଠାବନରେ ପହଞ୍ଚିଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି କିଛି ବୃଦ୍ଧି ପାଇ ତିନି ଦଶମିକ ଛଅ ହଜାର ଟପି ଯାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଗତ ଚବିଶ ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରୁ ଜଣଙ୍କର ମୃତ୍ୟୁ ଘଟିଛି ସଂକ୍ରମଣ ସ୍ଥିତି ଚିନ୍ତାଜନକ ନଥିଲେ ସୁଦ୍ଧା ଉଭୟ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବିୟ ଏ ନେଇ ଔଷଧ ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକ ସହ ଆଗୁଆ କରୋନା ପ୍ରସ୍ତୁତି ସଂକ୍ରାନ୍ତରେ ଏକ ଭର୍ଚୁଆଲ ବୈଠକ କରିଛନ୍ତି ଦେଶରେ ଅତ୍ୟାବଶ୍ୟକ ଔଷଧର ସ୍ଥିତି ଏବଂ ଆଗୁଆ ସତର୍କତା ପଦକ୍ଷେପ ନେଇ ଆଲୋଚନା ହୋଇଛି ଚୀନ୍ ସମେତ ସାରା ବିଶ୍ୱର କରୋନା ସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାର ଏକ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଆସନ୍ତା ଜାନୁଆରୀ ଏକ ତାରିଖରୁ ଥାଇଲାଣ୍ଡ ସିଙ୍ଗାପୁର ଜାପାନ ହଂକଂ চীন এবং কোর যাত্রী মানুষ আর্টিপি সিআর টেস্ট বাধ্যতামূলক করা যাইছি। এই রাষ্ট্রর আসুক যাত্রী মানে আর্টিপিআর নেগেটিভ সার্টিফিকেট বিনা ভারতকু যাত্রা নাহি। ভারতকু যাত্রা আরম্ভ করার বাষ্ট ঘন্টা পূর্বর আর্টিপিআর রিপোর্ট নেগেটিভ রিপোর্ট দাখল হওয়ার জরুরি কুহা যাইছি। तेबे स्वास्थ्य मन्त्रालय तथ्य अनुसार गतकाली सन्ध्या छटा सुधा समुदाय बइस कोटि नौ हजार पाँचश छया हिताधिक टिक दिइसरी